ଏହି ଭିଡ଼ିଓରେ ଆଣ୍ଡ୍ରଏଡ୍ର ଦୁଇଟି ଖତରନାକ ଟ୍ରିକ୍ ନେଇକି ଆସିଛି ଯାହାକି ଡେଲି ଲାଇଫ୍ରେ ବହୁତ ୟୁଜଫୁଲ୍ ହେବ। ଆଉ ଏକ ନମ୍ବର ଟ୍ରିକ୍ ଆପଣମାନେ ହ୍ୱାଟ୍ସଆପ୍କୁ କିଛି ଏଇଭଳିଆ ହୋମ୍ ପେଜ୍ରେ ରଖିକି ଚଲାଇ ପାରିବେ ଯାହାକି ଆପଣମାନେ ଏହି ହୋମ୍ ପେଜ୍ରୁ ହିଁ ସବୁ ମେସେଜ ଦେଖିପାରିବେ ଆଉ ମେସେଜ ମଧ୍ୟ କରିପାରିବେ ଆଉ କେହି ଜାଣି ବି ପାରିବେନି ତୁମେ ଅଫଲାଇନ୍ରେ ଅଛ ନା ଅନଲାଇନ୍ରେ। ଆଉ ଏହି ଟ୍ରିକ୍କୁ କରିବା ପାଇଁ ଆପଣମାନେ ନିଜ ମୋବାଇଲର ହୋମ୍ ସ୍କ୍ରିନ୍କେ ଲଙ୍ଗ୍ ପ୍ରେସ୍ କରିବେ ଆଉ ଏଠାରେ ୱେଜ୍ ଅପସନ୍ ଉପରେ କ୍ଲିକ୍ କରିବେ ଆଉ କ୍ଲିକ୍ କରିକି ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠାରେ ଶୋ ହେଇଯିବ ହ୍ୱାଟ୍ସଆପ୍। ଏଠାରେ କ୍ଲିକ୍ କଲେ ଆପଣମାନେ ହୋମ୍ ପେଜ୍ରେ ହିଁ ଛୋଟିଆ ହ୍ୱାଟ୍ସଆପ୍ ଖୋଲିଯିବ। ଆଉ ଫ୍ରେଣ୍ଡ 2 ନମ୍ବର ଟ୍ରିକ୍ ଆଉ ଏହି ଟ୍ରିକ୍ 1 ନମ୍ବର ଟ୍ରିକ୍ ଠାରୁ ବହୁତ ଖତରନାକ। ଆଉ ଜାଣିବାକୁ ହେଲେ ଆପଣମାନେ ଆପଣଙ୍କ ମୋବାଇଲର ସେଟିଂକୁ ଓପନ୍ କରିବେ ଆଉ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଏଠାରେ ଏସିବିଲିଟି एंड कन्वेंस ऑप्शन शो हेउथबो एठारे क्लिक करिवे आउ तापर एसिबिलिटी ऊपर क्लिक करिके एठारे जो वर्जन ऑप्शन शो हेउची सेटा को गला परे स्पीक ऑप्शन शो हेउथबो सेटारे क्लिक कला परे एठारे शॉर्टकट ऑप्शन को ऑन कर देबे आउ ऑन कला परे आपनक सांगो किबा स्कूल ग्रुप रे किछि जदी लंबा मेसेज पठांती ताहाले आपनको आउ पढिबा को पडिबो नाही आपनको स्मार्टफोन पढी की सुनाई देबो। आउ एई ट्रिक केवल व्हाट्सएप रे नै आपण माने इंस्टाग्राम फेसबुक मेसेज रे आउ जे कोनोसी मेसेज ऐप रे एई ट्रिक को काम देबो। आउ फ्रेंड एथिला वीडियो किछि डाउट थिले कमेंट करिवे आउ वीडियो जदी भल लागते वीडियो को लाइक एंड चैनल को सब्सक्राइब करि बेल आइकन को ऑल कर देबे।